ଗଞ୍ଜାମରେ ଗୋଷ୍ଠୀ କନ୍ଦଳ କିଛି ନାହିଁ, କେବଳ କିଛି ଗଣମାଧ୍ୟମ ତାକୁ ପ୍ରକାଶ କରୁଛନ୍ତି ଏବଂ ଆପଣ ଯଦି ଦେଖିବେ ଭିତରୁ ଯାଇ ଦେଖିବେ ସେଠି ଗୋଷ୍ଠୀ କନ୍ଦଳ ବୋଲି କିଛି ନାହିଁ ଏବଂ ବିଜୁ ଜନତା ଦଳରେ ମୁଁ କହିବା ପାଇଁ ଗଲେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ହିଁ ନାହିଁ, ଆମର ଡିସିପ୍ଲିନ୍ ପାଇଁ ହିଁ ଆମେ ଆଜି ପରିଚୟ ପାଇଛୁ ଏବଂ ବିଶେଷ ଭାବେ ନବୀନ ବାବୁ ଆମର ଗୋଟିଏ ନେତା ଏବଂ ସମସ୍ତେ ନବୀନ ବାବୁ ମାନିକି ଚାଲନ୍ତି ଏବଂ ଏଠି ଆମର ଇଣ୍ଡିସିପ୍ଲିନ୍ର ପ୍ରଶ୍ନ ଉଠୁ ନାହିଁ। ଏତେ ବଡ଼ ପରିବାରରେ କାହାର କ'ଣ ମନାନ୍ତର ଥିବ ସେଇଟା ଗୋଟେ ଇସ୍ୟୁ ନାହିଁ, ଯେଉଁଟାକି ଇଲେକ୍ସନ୍ରେ ପ୍ରଭାବିତ କରିବ ଏବଂ ବିଜେଡି ଦଳର ସକ୍ସେସ୍ ପାଇଁ ପ୍ରଭାବିତ କରିବ। ମୁଁ କେବେ ବିଶ୍ୱାସ